ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ହେଉଛି ଭାରତର ପ୍ରାଚୀନ ଦାନ। ଏହା ଶରୀର, ମନ ଓ ଆତ୍ମାକୁ ଏକତାରେ ବାନ୍ଧେ। ଯୋଗ ଶବ୍ଦଟି ସଂସ୍କୃତ ଭାଷାରୁ ଆସିଛି। ଏହାର ଅର୍ଥ ହେଉଛି ଯୁକ୍ତି ବା ଏକତା। ଯୋଗ ଆମ ପୁରାତନ ଋଷିମାନଙ୍କ ପ୍ରଦତ୍ତ ଉପହାର। ପ୍ରତିବର୍ଷ ଜୁନ୍ 21 ତାରିଖରେ ଯୋଗ ଦିବସ ପାଳନ କରାଯାଏ। ଏହି ଦିନଟିକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଚିହ୍ନଟ କରାଯାଇଛି। ପ୍ରଥମେ 2014 ମସିହାରେ ଏହି ଦିନଟି ଘୋଷଣା କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସ୍ତାବ ଦେଇଥିଲେ। ଏହାକୁ ସଂଯୁକ୍ତ ରାଷ୍ଟ୍ର ସଂଘ ମାନ୍ୟତା ଦେଇଥିଲା। ଯୋଗ ଦିବସ ଦିନେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ପ୍ରଚାର କରାଯାଏ। ଏହି ଦିନେ ଲୋକମାନେ ଯୋଗ ଅଭ୍ୟାସ କରନ୍ତି। ସ୍କୁଲ, କଲେଜ, କାର୍ଯ୍ୟାଳୟ ଓ ସାଧାରଣ ସ୍ଥାନରେ ଯୋଗ କାର୍ଯ୍ୟକ୍ରମ ହୁଏ। ଯୋଗ ଦ୍ୱାରା ଶରୀର ଶକ୍ତିଶାଳୀ ଓ ସୁସ୍ଥ ରହେ। ଏହା ଲୋକଙ୍କୁ ରୋଗମୁକ୍ତ ଓ ସଜାଗ ରଖିଥାଏ। ଯୋଗରେ ଅନେକ ପ୍ରକାରର ଆସନ, ପ୍ରାଣାୟାମ ଓ ଧ୍ୟାନ ଅଛି। ଅନୁଷ୍ଠାନ ଭିତରେ ତାଡ଼ାସନ, ଭୁଜଙ୍ଗାସନ, ପଦ୍ମାସନ ପ୍ରମୁଖ। ପ୍ରାଣାୟାମ ଦ୍ୱାରା ଶ୍ୱାସକ୍ରିୟା ସୁନିୟନ୍ତ୍ରିତ ହୁଏ। ଧ୍ୟାନ ଦ୍ୱାରା ମନ ଶାନ୍ତ ଓ ସଂଯମୀ ହୁଏ। ବାଳକ, ବାଳିକା, ବୃଦ୍ଧ, ପୁରୁଷ ଓ ମହିଳା ସମସ୍ତେ ଯୋଗ କରିପାରନ୍ତି। ଏହାର କୌଣସି ପାର୍ଶ୍ୱ ପ୍ରଭାବ ନାହିଁ। ଯୋଗ କରିବା ପାଇଁ ବେଶୀ ଖର୍ଚ୍ଚ ଓ ସାଧନ ଦରକାର ନାହିଁ। ଏହା ଘରେ ବସିବା ଦ୍ୱାରା କରାଯାଇପାରିବ। ଯୋଗ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଶକ୍ତି ଦେଇଥାଏ। ଆଜି ସାରା ବିଶ୍ୱରେ ଲୋକେ ଯୋଗକୁ ଅନୁସରଣ କରୁଛନ୍ତି। ଯୋଗ ଦିବସ ଆମକୁ ଏହାର ମହତ୍ତ୍ୱ ବୁଝାଏ। ଯୋଗ ଅନୁଷ୍ଠାନ ଦେହକୁ ଲଚିଲା ଓ ଫୁର୍ତ୍ତିଲା କରେ। ଏହା ଉଦାସୀନତା, ଚିନ୍ତା ଓ ଆତ୍ମସମ୍ମାନ ହ୍ରାସକୁ ଦୂର କରେ। ଏହି ଦିନ ଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇଥାନ୍ତି। ସରକାର ଓ ବେସରକାରୀ ସଂସ୍ଥା ଯୋଗ ଶିବିର କରେ। ଯୋଗ ଦିବସ ଏକ ଆନ୍ତର୍ଜାତୀୟ ଉତ୍ସବର ରୂପ ଧାରଣ କରିଛି। ଏହି ଦିନ ଏକତା ଓ ସ୍ୱାସ୍ଥ୍ୟର ଦିନ ଭାବେ ପାଳନ ହୁଏ। ଯୋଗ ମାନବ ଜୀବନକୁ ଶିଳ୍ପ ଓ ଶାସନ ଦିଏ। ମୁଁ ନିଜେ ପ୍ରତିଦିନ ଯୋଗ କରି ସୁସ୍ଥ ଅନୁଭବ କରେ। ଯଦି ଆମେ ନିୟମିତ ଯୋଗ କରିବାକୁ ଆରମ୍ଭ କରିବା, ଜୀବନ ଶ୍ରେଷ୍ଠ ହେବ। ଅନେକ ଡାକ୍ତରମାନେ ମଧ୍ୟ ରୋଗୀଙ୍କୁ ଯୋଗ କରିବା ପରାମର୍ଶ ଦେଇଥାନ୍ତି। ବିଭିନ୍ନ ଟିଭି ଓ ଅନଲାଇନ୍ ମାଧ୍ୟମରେ ଯୋଗ ଶିଖିପାରିବା। ଆମ ପ୍ରାଚୀନ ସଂସ୍କୃତିର ଏହା ଏକ ଗୌରବ ଚିହ୍ନ। ବିଶ୍ୱ ମଞ୍ଚରେ ଭାରତ ଯୋଗ ଦ୍ୱାରା ନିଜ ଅସ୍ତିତ୍ୱ ପ୍ରମାଣ କରିଛି। ଯୁବପିଢ଼ି ମଧ୍ୟ ଏଥିପ୍ରତି ଆଗ୍ରହ ଦେଖାଉଛି। ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ସଚେତନତା। ମୁଁ ମୋ ପରିବାର ସହ ଏହି ଦିନ ଯୋଗ କରେ। ଯୋଗ ଶିଖିବାକୁ ବିଭିନ୍ନ କ୍ଲାସ୍ ଓ ଆପ୍ ବି ମିଳୁଛି। ଯୋଗ ଅଭ୍ୟାସ କଲେ ଦୀର୍ଘାୟୁ ମିଳିଥାଏ। ଏହା ଜୀବନଶୈଳୀକୁ ସୁସ୍ଥ ଓ ସଠିକ୍ କରେ। ମନ ଶାନ୍ତ ଓ ଶରୀର ଶକ୍ତିଶାଳୀ ହେବାର ଶ୍ରେଷ୍ଠ ଉପାୟ ହେଉଛି ଯୋଗ। ଯଦି ଆମେ ପ୍ରତିଦିନ 20 ମିନିଟ୍ ଯୋଗ କରିବା, ବହୁ ଲାଭ ମିଳିପାରିବ। ଯୋଗ ଦିବସ ଆମ ସାଂସ୍କୃତିକ ଉତ୍ସବ ହେବା ଦରକାର। ଏହି ଦିନ ମାନବତା, ସମତା ଓ ସ୍ୱାସ୍ଥ୍ୟର ପ୍ରତି ଅଟୁଟ ଅବଦାନ ଦେଉଛି। ଆସନ୍ତୁ, ଏହି ଯୋଗ ଦିବସରେ ଆମେ ସମସ୍ତେ ଏକ ସୁସ୍ଥ ଜୀବନ ଦିଗରେ ପଦକ୍ଷେପ ନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। Thank you.